ଭାରତୀୟ ମୁଦ୍ରାରେ ଝଲସୁଛି ଦୁର୍ଗା ମଣ୍ଡପ। ବିଭିନ୍ନ ପ୍ରକାର ଭାରତୀୟ ବାଣିଜ୍ୟିକ ମୁଦ୍ରାରେ ତିଆରି ହୋଇଛି ଦୁର୍ଗା ପେଣ୍ଡାଲ। ବିଭିନ୍ନ ଶୈଳୀରେ ଲାଗିଛି ଏହି ଭାରତୀୟ ମୁଦ୍ରା। ମୁଦ୍ରାରେ ତିଆରି ହୋଇଛନ୍ତି ମା ଦୁର୍ଗା ଏବଂ କିଛି ମୁଦ୍ରାରେ ରହିଛି ପୁରୁଣା ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ। କଲିକତାରେ ତିଆରି ହୋଇଛି ଏପରି ପୂଜା ମଣ୍ଡପ। ଏହାର ଥିମ୍ ରହିଛି ମା ତୁଝେ ସଲାମ। ଥିମ୍ ଅନୁଯାୟୀ ମାଆର ଅର୍ଥ ହେଉଛି ମା ଦୁର୍ଗା ଏବଂ ଭାରତ ମାତା। ଦେଶର ସ୍ୱାଧୀନତାକୁ ପୁରିଛି 75 ବର୍ଷ, ତେଣୁ ସେହି 75 ବର୍ଷର ସଂଗ୍ରାମ ଏବଂ ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଏହି ପୁରାତନ ଭାରତୀୟ ମୁଦ୍ରାକୁ ବ୍ୟବହାର କରାଯାଇଛି। ଏହି ମୁଦ୍ରାରେ ରହିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚିତ୍ର। ଜବାହରଲାଲ ନେହେରୁ, ସୁଭାଷ ବୋଷ, ଗାନ୍ଧିଜୀଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚିତ୍ର ରହିଛି। ହଜାରେରୁ ଅଧିକ ମୁଦ୍ରାରେ ତିଆରି ହୋଇଛି ଏହି ପୂଜା ମଣ୍ଡପ। ଏହି ମଣ୍ଡପକୁ ତିଆରି କରିବାକୁ ପାଖାପାଖି 2 ମାସ ସମୟ ଲାଗିଥିଲା ଏବଂ ଏଥିରେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଜଣେ ପ୍ରଫେସର ଏହାକୁ ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ, ତେବେ ସେ କହିଥିଲେ ଏଥିରେ ପୁରାତନ ମୁଦ୍ରା ବ୍ୟତୀତ କିଛି ଏବେକାର ନୂଆ ମୁଦ୍ରା ବି ବ୍ୟବହାର କରାଯାଇଛି। ସେ କହିଥିଲେ ସେ ସବୁ ବର୍ଷ କିଛି ନୂଆ କରିବାକୁ ଇଚ୍ଛା କରିଥାନ୍ତି। ଚଳିତ ବର୍ଷ ଆଜାଦିକା ଅମୃତ ମହୋତ୍ସବ ପାଇଁ ସେ ଏପରି କରିବାକୁ ଭାବିଥିଲେ। ଏହା ସହ ସେ କହିଥିଲେ କି ଆଜିର ପିଲାମାନେ ପୁରୁଣା ମୁଦ୍ରା ବିଷୟରେ ବିଶେଷ ଜାଣିନଥିବେ କି ଦେଖିନଥିବେ, ଏହାଦ୍ୱାରା ସେ ପୁରୁଣା ବାଣିଜ୍ୟିକ ମୁଦ୍ରା ଉପରେ ଜାଣିବାକୁ ପାଇବେ। ସେ କହିଛନ୍ତି କି ଲୋକମାନେ ଏଠାକୁ ଆସିବା ଦରକାର ଏବଂ ଏହି ନୂଆ ଥିମ୍ ଉପରେ ଜାଣିବା ଦରକାର। ପ୍ଲିଜ୍ ଡୁ କମ୍ ଆଇଏ ଦେଖିଏ और प्रिजर्व कीजिए, ऐसे ही जो हॉबी होना चाहिए। पहले जो लोग था हमारा जनरेशन तक ऐसा कुछ हॉबी था, अभी पीपल स्टूडेंट्स जो है बहुत सारे बिजी हो चुका है मोबाइल से लेकर। ये सब रखना चाहिए, देखना चाहिए। स्टैम्प जो कलेक्शन है, कॉइन्स कलेक्शन है, दीज आर वेरी गुड हॉबीज। सो डू प्लीज़ टू कम एंड सी व्हाट इज व्हाट वाज पहले प्रीवियस कैसा हुआ था, इंडिपेंडेंस के सीन्स, इंडिपेंडेंस क्या क्या था, सब तो यहाँ पर नहीं कर पाया। तो उन लोगों को भाई सोचना चाहिए, देखना चाहिए, रखना चाहिए। ଆଜିକା ଯୁଗର ପିଲାମାନେ ସୋସିଆଲ ମିଡ଼ିଆ, ଫୋନରେ ଏମିତି ବ୍ୟସ୍ତ ରହିଯାଉଛନ୍ତି ଯେ ନିଜର ପୁରାତନ ସଂସ୍କୃତି, ପୁରାତନ ବିଷୟବସ୍ତୁ ଉପରେ ଜାଣିପାରୁନାହାନ୍ତି। ତେଣୁ ଏଠାକୁ ଆସିଲେ ସେ ଏହି ସଂଗୃହୀତ ମୁଦ୍ରା ଉପରେ ଜାଣିପାରିବେ ଏବଂ ଅନେକ ତଥ୍ୟ ପାଇପାରିବେ। ତେବେ 2 ବର୍ଷ କରୋନା କଟକଣା ଯୋଗୁଁ ମଣ୍ଡପ ସାଜସଜା ବନ୍ଦ ରହିଥିଲା। ଚଳିତ ବର୍ଷ କଟକଣା ଟିକେ କୋହଳ ଥିବାରୁ ଅନେକ ମାତ୍ରାରେ ପର୍ଯ୍ୟଟକ ଭିଡ଼ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।